କରିବା କ'ଣ ପାପ? ଆଜି ବି ସମାଜରେ ବଞ୍ଚି ରହିଛି କେମିତି ହୀନ ମାନସିକତା? ଦୁଇଟି ଯାଆଁଳା କନ୍ୟା ସନ୍ତାନ ଜନ୍ମ ହେବା ପରେ ପୁଅ ବୋହୂଙ୍କୁ ନିସ୍ତୁକ ମାଡ଼। ଏଭଳି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳରୁ। କଟକ ଜିଲ୍ଲା ମାହାଙ୍ଗା ଥାନା ପୁସୁଲୁଣ୍ଡା ଗାଁରେ ଘଟିଛି ଏକ ଅମାନବିକ ଘଟଣା। ସୂଚନା ଅନୁଯାୟୀ, ଏହି ଗାଁର ଚନ୍ଦ୍ରଶେଖର ଜେନା ପ୍ରାୟ 4 ବର୍ଷ ପୂର୍ବରୁ କାହ୍ନପୁର ଗାଁର ପାର୍ବତୀ ଜେନାଙ୍କୁ ବିବାହ କରିଥିଲେ। ବିବାହ ପରେ ପରିବାର ଲୋକେ ପୁଅ ସନ୍ତାନ ଆଶା କରୁଥିବା ବେଳେ ଗତ ଏକ ମାସ ପୂର୍ବରୁ ପାର୍ବତୀ ଜନ୍ମ ଦେଇଥିଲେ ଦୁଇଟି ଯାଆଁଳା କନ୍ୟା ସନ୍ତାନକୁ। ହେଲେ ଝିଅ ଜନ୍ମ ହେବାକୁ ନେଇ ଖୁସି ହେବା ପରିବର୍ତ୍ତେ ଶାଶୁଘର ଲୋକଙ୍କ ମନରେ ଦେଖାଦେଇଥିଲା ଅସନ୍ତୋଷ। ଅଭିଯୋଗ ଅନୁସାରେ, କାହିଁକି କନ୍ୟା ସନ୍ତାନ ଜନ୍ମ କଲୁ ବୋଲି ଉଭୟ ପୁଅ ଓ ବୋହୂଙ୍କୁ ମିଳିତ ଭାବେ ମାଡ଼ ମାରିଥିଲେ ପରିବାର ଲୋକେ। ଏନେଇ ମାହାଙ୍ଗା ଥାନା ଏତଲା ଦାଖଲ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମୋ ଶ୍ୱଶୁର, ଶାଶୁ, ମୋ ନଣନ୍ଦ କହିଲେ କି, କହିଲେ, ଆଉ ତୋ ଦୁଇଟା ଝିଅକୁ ଆମେ ରଖିପାରିବୁନୁ। ତୋ ଛୁଆକୁ ଯଦି ତୁ ପାରୁଛୁ, ତୁ ନେଇକିନା ବାହାରେ କେଉଁଠି ରଖ, ନଚେତ ଯଦି ଏଠି ରହିବାକୁ ଚାହୁଁଛୁ, ସେ ଛୁଆ ଦୁଇଟାକୁ ତୁ ମାରିଦେ। କାହିଁକିନା ମୋ ତାଙ୍କର ହେଉଛି ଗୋଟିଏ ପୁଅ। ତାଙ୍କ ଗୋଟିଏ ପୁଅ ପାଇଁକା ସେ ମୋତେ କହିଲେ କି ତାଙ୍କର ପୁଅ ଆଉ ଗୋଟେ ଛୁଆ ଦରକାର ଥିଲା। କ'ଣ ପାଇଁ ଯେ ମାନେ ଏମିତି କହିବାର କାରଣ କ'ଣ? ସେ ହେଉଛନ୍ତି ତାଙ୍କ ବାପା ମାଆର ସେ ଗୋଟେ ପୁଅ। ତାଙ୍କର ପୁଅ କୂଳ, ତାଙ୍କ ବଂଶ ଉଦ୍ଧାର ପାଇଁକା ସେ ଝିଅ ଛୁଆ ଚାହୁଁନଥିଲେ। ହବନି ଆଉ ଥରେ। ଆଜ୍ଞା, ମୁଁ 4 ବର୍ଷ ହେଲା ବାହା ହେଇଥିଲି। ଏବେ ମୋର ଦୁଇଟି ଯାଆଁଳା ଶିଶୁ ହେଇଛି, ଶିଶୁ କନ୍ୟା। ସେଥିପାଇଁକା ଯେହେତୁ ଝିଅ ଦୁଇଟା ହେଇଛି, ମୋ ଶାଶୁ ମୋତେ ମେଡ଼ିକାଲରେ ଛାଡ଼ି ଦେଇ ପଳେଇ ଆସିଲେ। ମେଡ଼ିକାଲରୁ ଡିସଚାର୍ଜ ହେଇକି ମୁଁ ଘରକୁ ଆସିବା ଦ୍ୱାରା ମୁଁ ତାଙ୍କୁ କହିଲି କି ଛୁଆକୁ ଧରନ୍ତୁ, ମୁଁ କିଛି ଭଲ ମନ୍ଦ କାମ କରିବି ବୋଲି। ସିଏ ନ ଧରି କହିଲେ କି ତୁ ପୁଅ ଛୁଆ ନ କରି ଝିଅ ଛୁଆ କ'ଣ ପାଇଁ କରିଛୁ? ଯଦି ଝିଅ ଛୁଆ କରିଛୁ, ତାହେଲେ ସେ ଝିଅ ଛୁଆକୁ ମାରିଦେ, ତ ମୁଁ ତୋତେ ଏଠି ରଖିବି। ଏଇ କଥାକୁ ମୋ ସ୍ୱାମୀ ବିରୋଧ କରିବାରୁ ମୋ ସ୍ୱାମୀକି ବାଡ଼ିଆ ବାଡ଼ି, ମୋତେ ବାଡ଼ିଆ ବାଡ଼ି କରିଛନ୍ତି। ମୋ ଶାଶୁ, ଶ୍ୱଶୁର, ନଣନ୍ଦ ଦୁହେଁ ମିଶିକି ସବୁ। ତାପରଦିନ ସେ ମୋତେ ବାଡ଼ିଆ ଦ୍ୱାରା ମୋ ଭାଇ, ମୋ ବାପାମାନଙ୍କୁ ଜଣେଇଲି। ବାପା ଭାଇମାନେ କାଲି ସକାଳେ ଆସିବା ଯୋଗୁଁ ସେମାନେ ତାଙ୍କୁ ବି ଧରିକି ବାଡ଼ିଆ ବାଡ଼ି କରେଇଛନ୍ତି। ଗାଁ ଦାଣ୍ଡକୁ ମୋତେ ଟାଣି ଘୋଷାରିକିନା ମୋ ସ୍ୱାମୀକି ବାଡ଼ା, ମୋତେ ବାଡ଼ା। ଏବେ କ'ଣ ଚାହୁଁଛନ୍ତି ଆପଣ? ମୋତେ ନ୍ୟାୟ ଦରକାର। କରିବେନା। କ'ଣ ଘଟଣା ହେଇଛି କ'ଣ? ଘଟଣା ହେଇଛି କ'ଣ, ମୋ ସ୍ତ୍ରୀର ଛୁଆ ଦୁଇଟା ହେଇଛି, ମୋର ଯାଆଁଳା ଛୁଆ ଦୁଇଟା ହେଇଛି। ଘରେ ତାକୁ ରଖୁନାହାନ୍ତି, ଟିକେ ମାରିଦେବା ପାଇଁ କହୁଛନ୍ତି। କ'ଣ ପାଇଁ ମାରିବା ପାଇଁ କହୁଛନ୍ତି? ମାରିଦେବା କହୁଛନ୍ତି କି ପୁଅ ଜନ୍ମ କାହିଁ କଲୁନୁ, ମୋ ଝିଅ ଜନ୍ମ କାହିଁ କଲୁ, ତୁ ଏଠୁ ନେଇକି ପଳା, ନହେଲେ ଏଠି ରହିବୁ, ଝିଅକୁ ମାରିଦେ, ତୁ ଏଠୁ ନେଇକି ରହନା। ଏ ମାରଧର କରୁଛନ୍ତି ଆଉ ରାସ୍ତାରେ ଗଡ଼େଇ ଗାଡ଼େଇ ବାପା, ମା, ଭଉଣୀ ବାଡ଼େଇଛନ୍ତି, ସ୍ତ୍ରୀକି ମୋତେ ବାଡ଼େଇଛନ୍ତି। କ'ଣ ପାଇଁ ମାରିଦେଲେ ଏମିତି କହୁଛନ୍ତି? ମାରିଦେବେ କହୁଛନ୍ତି କି ତୁ ଝିଅ ଜନ୍ମ, ଦୁଇଟା ଝିଅ ଜନ୍ମ କାହିଁ କରିଛୁ, ତୁ ପୁଅ ଜନ୍ମ କାହିଁ କଲୁନୁ? କେବଳ ଝିଅ ଜନ୍ମ ସକାଶେ ବାପା ମା ଆଉ କିଏ? ବାପା, ମା, ଭଉଣୀ ସମସ୍ତେ ରାସ୍ତାରେ ପକେଇ ମାରିଛନ୍ତି। ଏବେ କ'ଣ ଚାହୁଁଛନ୍ତି? ନ୍ୟାୟ ଚାହୁଁ।